नमस्कार, ମୁଁ ସରୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ଟେକ୍ନିକାଲ ଚ୍ୟାନେଲ ଚକୋଲେଟ୍ ଚ୍ୟାନେଲକୁ। ଆଜି ଆମେ ମାନେ ଜାଣିବା ଯେ ଆମର ପ୍ରିୟ ଅଭିନେତା ଓ ଅଭିନେତ୍ରୀ ମାନଙ୍କର ଡାଇଲଗ କେମିତି ଆମେ ନିଜେ ଭିଡ଼ିଓ ରେକର୍ଡ଼ିଂରେ କରିବା, ନିଜେ କହିବା କିନ୍ତୁ ଡାଇଲଗ ସେମାନଙ୍କର। ଆସନ୍ତୁ ଜାଣିବା। ପ୍ରଥମେ ଆମେ ପ୍ଲେ ଷ୍ଟୋରକୁ ଯାଇ ଡୁବ୍ ସ୍ମାସ୍ ଏଗୁଟାକୁ ଆମେ ଇନଷ୍ଟଲ୍ କରିଦେବା। ଦେନ୍ ମୁଁ ତ ଅଲରେଡ଼ି ଇନଷ୍ଟଲ୍ କରିଛି, ଏବେ ଓପନ୍ କରୁଛି। ଓପନ୍ରେ କ୍ଲିକ୍ କରିବା। ତା ଦେହରେ ମୋର ତ ଏଠି ଡାଇରେକ୍ଟ ଦେଖେଇ ଦେଉଛି ସବୁ, କିନ୍ତୁ ଆପଣମାନଙ୍କୁ ମାଗିବ ଆପଣଙ୍କ ଜିମେଲ୍ ଆଇ ଡ଼ି ପାସୱାର୍ଡ଼ ମାଗିବ। ତ ରେଜିଷ୍ଟ୍ରେସନ୍ କରିବେ ଜିମେଲ୍ ଆଇ ଡ଼ି ପାସୱାର୍ଡ଼। ରେଜିଷ୍ଟ୍ରେସନ୍ କଲା ପରେ କେତେଟା ଟିପ୍ସ ମାଗିବ, ସବୁ ତାକୁ ଫିଲ୍ଅପ୍ କରିବେ। ବାସ୍ ଆମର ଜେନେରାଲ୍ ଟିପ୍ସ, କିଛି ଡିଫିକଲ୍ଟ ଟିପ୍ସ ନାହିଁ, ଯେଉଁଟା ଜାଣିଥିବେ ଆପଣ। ମୋବାଇଲକୁ ଗୋଟେ ମୋବାଇଲ୍ ନମ୍ବର ଦେବେ, ଗୋଟେ କୋଡ଼୍ ବି ଆସିବ। ତାପରେ ଏଇଟା ଆପଣ ହେଇଯିବ ଠିକ୍ଠାକ୍। ତାପରେ ଆପଣ ଠିକ୍ସେ ମାରିବେ। ଆପଣଙ୍କର ଲାଙ୍ଗୁଏଜ୍ ଦେଖିବ କେଉଁ ମୁଭିର, ମାନେ କେଉଁ ଲାଙ୍ଗୁଏଜ୍ର ମୁଭିକୁ ଆପଣ ସେଇ ଲାଙ୍ଗୁଏଜ୍ର ଅଭିନେତା ଅଭିନେତ୍ରୀମାନଙ୍କର ଡାଇଲଗ୍କୁ ଆପଣ ରେକର୍ଡ଼ କରିପାରିବେ। ଆପଣ କ୍ରିଏଟ୍ରେ ଯିବେ, ଏଇଠି ଦେଖନ୍ତୁ କେତେଟା ବହୁତ ଗୁଡ଼ିଏ ଡାଇଲଗ୍ ଅଛି, ଯେଉଁଟା ଆପଣ ଯାହା ବି କରିପାରିବେ ଭିଡ଼ିଓ ରେକର୍ଡ଼ିଂ ସାହାଯ୍ୟରେ। ଏଇ ଯେଉଁ ପାନପତ୍ର ଚିହ୍ନ ଦେଇଛି, ଏଇଟା ହେଲା ଆପଣଙ୍କ ଫେଭରାଇଟ୍। ଏଇଟା ସବୁ ଯାହା ସିଲେକ୍ଟ କରିବେ, ଏଇଟା ନାଲି ରଙ୍ଗ ହେଇଯିବ। ଏଠି ଏ ନାଲି ରଙ୍ଗ ଯେଉଁଗୁଡ଼ାକ ସବୁ, ଏଠି ଯେଉଁ ନାଲି ରଙ୍ଗ ଅଛି ପାନପତ୍ର, ସେଠି ସବୁ ସେଭ୍ ହେଇଯିବ, ଯେଉଁଟା ଫେଭରାଇଟ୍ ଆପଣ ଚଏସ୍ କରିଥିବେ। ତ ଏଠି କେତେ ବହୁତ ସାରା ମୁଭିର ଦେଇଥିବ, ଆପଣ ମୁଭି ସଙ୍ଗସ୍ ସବୁ କିଛି ଦେଇଥିବ, ଯାହା ଆପଣ ଭିଡ଼ିଓ ରେକର୍ଡ଼ିଂରେ ଡାଇଲଗ୍ ଫାଇଲଗ୍ ସବୁ ଅଛି, ଯାହା ଆପଣ ଭିଡ଼ିଓ ରେକର୍ଡ଼ିଂ କରିପାରିବେ। ଏଠି ସର୍ଚ୍ଚ ବି କରିପାରିବେ, ସର୍ଚ୍ଚ ଚିହ୍ନ ଦେଇଛି, ଏଠି ସର୍ଚ୍ଚ ବି କରିପାରିବେ। ଶାହରୁଖ ଖାନ ଡାଇଲଗ୍, SRK ଡାଇଲଗ୍, SRK ମାରିଦେବେ, ଶାହରୁଖ ଖାନର ଯେତିକ ଡାଇଲଗ୍ ସବୁ ପଳାଇ ଆସିବ। ଦେଖନ୍ତୁ, ଶୁଣନ୍ତୁ। ଏଥିରେ ମାରିଦେବେ। ତାପରେ ଆସୁଛି ଡବ୍ରେ କ୍ଲିକ୍ କରିଦେବେ। ଦେନ୍ ଆପଣଙ୍କର ଏଇଠି ଭିଡ଼ିଓ ରେକର୍ଡ଼ିଂ ଆସୁଛି, ସେଇଥିରେ ମାରିକିନି ଏଇଟାକୁ ଚିପିକି ଧରିନେବେ। ଚିପିକି ଧରିକିନି ଏଇଟା ଚାଲିଲା ପରେ ଆପଣ ମାନେ ପାଟି ପାଖକୁ ମିଛରେ କରିବେ, ଦେନ୍ ହେଇଯିବ। ବାସ୍, ଧରନ୍ତୁ ହେଇଗଲା ପରେ ଆପଣଙ୍କ ପ୍ରିପେୟାର ଭିଡ଼ିଓ, ତାପରେ ଆପଣ ସେଭ୍ କରିଦେବେ ଏଇଟାକୁ। ମୁଁ ତ ଏଠି ରେକର୍ଡ଼ିଂ କରିପାରୁନି, ତ ସେଭ୍ କରିଦେବେ ଆପଣ। ସେଭ୍ କରିକିନି ଆପଣ ଏଠି ପ୍ରୋଫାଇଲ୍କି ଯିବେ। ଏଠି ମାଇ ଭିଡ଼ିଓରେ କି ଯଦି ସାଉଣ୍ଡ କରିବେ, ଏଠି ମାଇ ଡବ୍ ଅଛି, ସେଠାରେ ଆପଣଙ୍କ ଭିଡ଼ିଓ ଗୁଡ଼ା ରହିବ। ମୁଁ ତ ରେକର୍ଡ଼ିଂ କରିନି, ରହିନି, ଆପଣ ଏଥିରେ ରହିବ। ବହୁତ ବଢ଼ିଆ ଟ୍ରିକ୍ସ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।